ଦେଖନ୍ତୁ ଆପଣମାନେ ଜାଣିଥିବେ ଯୋଉମାନେ ଡିଇସି କୋର୍ସ କରୁଛନ୍ତି ସେମାନଙ୍କର ଏକ୍ଜାମ ଓଡ଼ିଆ ମିଡିୟମରେ ହବ ବୋଲି ଆପଣମାନଙ୍କର ଅଫିସିଆଲି ଡିକ୍ଲେୟାର ହେଇସାରିଛି। ଆପଣ ଫର୍ମ ଫିଲଅପ୍ ବେଳେ ମଧ୍ୟ ଆପଣ ଓଡ଼ିଆ ମିଡିୟମରେ ଏକ୍ଜାମ ଦେଇପାରିବେ ବୋଲିକି ସେଥିରେ କମ୍ପ୍ଲିଟ୍ କ୍ଲିୟର ହେଇଛି। ଯଦି ଆପଣ ଓଡ଼ିଆ ମିଡିୟମରେ ନୋଟ୍ସ ଏଇଭଳି ଭାବରେ ଦେଖନ୍ତୁ ସୁନ୍ଦର ଭାବରେ ପୁରା ଦେଖନ୍ତୁ ଇଂଲିଶ ଓଡ଼ିଆ ହିନ୍ଦୀ ଦେଖନ୍ତୁ ତିନୋଟି ଲାଙ୍ଗୁଏଜରେ ଆପଣମାନଙ୍କୁ ସବୁ କିଛି ଦିଆହେଇଛି। ଠିକ୍ ଅଛି ଇଂଲିଶ ଓଡ଼ିଆ ହିନ୍ଦୀ ତିନୋଟି ଲାଙ୍ଗୁଏଜରେ ଆପଣ ଦିଆଯାଇଛି। ଆପଣ ଓଡ଼ିଆରେ ବଢ଼ିଆ ସେ ବୁଝା ହେଉଛି। ଆଉ ଏଥିରେ ଦେଖନ୍ତୁ ଏଥିରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇବେନି କାରଣ ସର୍ଟ ଟାଇପ୍ କ୍ୱେଶ୍ଚନ୍ ହବ କି ନାହିଁ ସେଟା କନଫର୍ମେସନ୍ ହେଇନି। ଆପଣ ଏଥିରେ ପୁରା କମ୍ପ୍ଲିଟ୍ ଆପଣ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ହେଲେ ଆପଣଙ୍କୁ କନସେପ୍ଟକୁ ବୁଝିବାକୁ ପଡ଼ିବ। ଆପଣ ଏଥିରେ କମ୍ପ୍ଲିଟ୍ ପୁରା କ୍ଲାସ୍ ପାଇବେ। ଦେଖନ୍ତୁ ଲଗଭଗ ପାଖାପାଖି 115-120ଟା ଖଣ୍ଡେ କ୍ଲାସ୍ ହେଇସାରିଛି। ଆହୁରି ମଧ୍ୟ ଲାଇଭ୍ କ୍ଲାସ୍ ହେଉଛି ଏବଂ ଆପଣଙ୍କର କମ୍ପ୍ଲିଟ୍ ନୋଟ୍ ସହିତ କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି କ୍ୱେଶ୍ଚନ୍କୁ ଆପଣ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ ଆମକୁ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ଦେଖନ୍ତୁ ମେସେଜ୍ କରିବେ, କଲ୍ କରିବେନି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆପଣ କମ୍ପ୍ଲିଟ୍ ନମ୍ବର ଆପଣଙ୍କର ନୋଟ୍ସ କ୍ଲାସ୍ ପୁରା ଆପଣ ପାଇଯିବେ ଓଡ଼ିଆ ମିଡିୟମରେ। ତ ନିହାତି ଭାବରେ ଆପଣମାନଙ୍କର ଓଡ଼ିଆ ମିଡିୟମ ନୋଟ୍ସ ନେଇକି ଗଲେ ଆପଣ କମ୍ ଦିନରେ ପଢ଼ିକି ପ୍ରିପାରେସନ୍ କରିକି ଆପଣ ଏକ୍ଜାମକୁ ବହୁତ ଭଲ ଭାବରେ ପଢ଼ିକି ପାସ୍ ହେଇପାରିବେ। ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଯେଉଁଥିରେ କି ଆପଣମାନଙ୍କୁ ଓଡ଼ିଆ ମିଡିୟମର ନୋଟ୍ସ ଆଉ ଆପଣ କ୍ଲାସ୍ ମଧ୍ୟ ପାଇଯିବେ, ଗାଇଡାନ୍ସ ମଧ୍ୟ ପାଇଯିବେ। ଧନ୍ୟବାଦ।